गंजाम समाचार को स्वागत करुछि मु रश्मिता सुनंतवा जीरो मुख्य खबर। ब्रह्मपुर विमान बंदर स्थापन मिलित क्रिया अनुष्ठान कमिटी पक्षरु आज ब्रह्मपुर आंकुली छक ठारे सप्तम पथ प्रांत सभा और पोस्टकार्ड ब्यानर दस्तखत आंदोलन अनुष्ठित होइ जैछि। ब्रह्मपुर ठारे विमान बंदर स्थापन नहीं जिल्लार विभिन्न स्थान प्रस्ताव आकार आसुथिले भी राज्य सरकार निज आड़ कौन चूड़ान्त निष्पत्ति केन्द्र सरकार प्रस्ताव आकार रखिनाहांती जहाद्वारा गंजाम जिल्लार यहार नकारात्मक प्रतिक्रिया सृष्टि होईछि। अनेक दिन जनगणक महल विमान बंदर स्थापन नहीं एक आशा संचार होता बेले जिला प्रति राज्य सरकार चरम अवहेला लोक मन में नैराश्य भाव सृष्टि कर आज पथप्रांत सभा मिलित क्रिया अनुष्ठान कमिटी आवाहक राजेन्द्र पंडा सह आवाहक अवनी गया एस प्रकाश चंद्र पात्र गगन चंद्र मल्लिक। लेटेस्ट खबर पाई लाइक शेयर सब्सक्राइब एवं फॉलो करंतु गंजाम समाचार फेसबुक यूट्यूब ट्विटर पेज को अधिक तथ्य जानिबा पाई आम वेबसाइट को विजिट करंतु www.ganjamsamachar.com को। केजुदिष्टि चारिथर पई प्लाज्मा दान करी समस्त को प्लाज्मा दान निमंते वार्ता प्रदान करिछंती। सूचना प्रकारे अष्टम बाटिलिन रो सिपाही केजुदिष्टि थरी की दुई थर नुह आज चतुर्थ थर पई प्लाज्मा दान करिछंती ब्रह्मपुर एमकेसीजी मेडिकल रे। तांकर एपरि कार्यरे अनुप्राणित होई आज अष्टम बाटिलिन रो 130 रु ऊर्ध सिपाही आज प्लाज्मा दान करिछंती। डाक्टर सस्मिता को सूचना प्रकारे आज आउ जने कोरोना योद्धा अष्टम बाटिलियन रो सिपाही स्वालस कुंड मध्य प्लाज्मा दान करिछंती। आज रे प्लाज्मा दान समय रे अष्टम बाटिलियन रो दुर्गपति सूर्य नारायण मालिक सहकारी दुर्गपति अरुण कुमार प्रधान सुरेन्द्रनाथ बेहरा सुबेदार प्रफुल कुमार सिटी सब इन्स्पेक्टर आर्मी बटन कुमार दास सिपाही राकेश कुमार पात्र ब्रह्मानंद मालिक रामाया रेड्डी जगदीश पटनायक प्रमुख उपस्थित थिले। समस्त मीडिया बंधु मान अभिनंदन आज आम अष्टम बाटिलियन छत्रपुर प्लाज्मा दान में 100तम यूनिट पूरण से मधर आमर टोटाल 82 जन प्लाज्मा दान कर 67 जन हूँ गोटे थर पर 13 जन हूँ दुई थर पर तृतीय थर जन आज जे 100तम व्यक्ति हूँ सी हूँ आमर तेजेरा सी चार थर आज मैं प्लाज्मा चार थर दान कर फोर्थ टाइम है प्लाज्मा दान में तेणु पुलिस विभाग में पुलिस कर्मचारी मैंने सब बड़े निजर कर्तव्य सहित लोक मान सेवा करवा जोगी आ से भितर से अफेक्ट होते करोना रोग रु मुक्त पाला से मैंने अन्य मानकर सेवा मान लोक मान जीवन बचापी से प्लाज्मा दान कर कौन कहे चारिथर जब प्लाज्मा दे आठटी जीवन जीवन आप्लाज्मे कमी देखुं कौन कह लोक कौन सचेतन देते एमती मोटिवेट कहीं निश्चय रही आज फर्स्ट प्लाज्मा दे सेकंड आज चतुर्थ प्लाज्मा डोनेट करद्वारा आम सारा भारत बर्ष
ସାରା ଭାରତବର୍ଷରେ କୋଭିଡ୍ ଏଫେକ୍ଟ ହେଇକି ଆସୁଛନ୍ତି, ତେଣୁକରି ପ୍ଲାଜମା ଦାନ କଲେ କିଛି ଲୋକ ଉପକୃତ ହେଇପାରୁଛନ୍ତି, ତେଣୁକରି ବଡ଼ ଖୁସିରେ। ହଁ, ମୁଁ ସେଇଆ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁମାନେ କୋଭିଡ୍ ଏଫେକ୍ଟ ହେଇକି ଯାଇଛନ୍ତି ଘରୁ ଫେରିଛନ୍ତି, ସେମାନଙ୍କୁ ମୋର ଗୋଟେ ଛୋଟ ଉପଦେଶ ରହିବ, ସେ ସୁସ୍ଥ ହେଇ ଯାଇଛନ୍ତି, ସେ ଆସନ୍ତୁ ପ୍ଲାଜମା ଦାନ କରନ୍ତୁ, ଅନ୍ୟ ଜଣଙ୍କୁ ଜୀବନ ରକ୍ଷା କରନ୍ତୁ। ଟାଟାରେ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଆସିଥିବା ଠକେଇ ଅଭିଯୋଗର ତଦନ୍ତ ପାଇଁ 3 ଦିନ ରିମାଣ୍ଡରେ ଆଣିବାକୁ ଅନୁମତି ମାଗିଥିଲା ବ୍ରହ୍ମପୁର ପୋଲିସ। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର 2ଟି ଟିମ୍ ଓ ଏସ୍କର୍ଟ ଗାଡ଼ି ଅପେକ୍ଷା କରି ରହିଥିଲା ପ୍ରଦୀପକୁ ଆଣିବା ପାଇଁ। ଦିନ 2ଟା ସୁଦ୍ଧା ବ୍ରହ୍ମପୁର କୋର୍ଟରେ ହାଜର ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଠିକ୍ ସମୟରେ ପୋଲିସ ପ୍ରଦୀପକୁ କୋର୍ଟରେ ହାଜର କରିବା ସହ ବିଚାରପତିଙ୍କ ପ୍ରକୋଷ୍ଠରେ ଶୁଣାଣି ହୋଇଥିଲା। ତେବେ କୋର୍ଟରେ ହାଜର ହେବା ପରେ ପ୍ରଦୀପଙ୍କ ଠିକଣା ଏବେ ବଦଳି ଯାଇଛି। ପ୍ରଦୀପ 3 ଦିନ ବିତାଇବେ ବ୍ରହ୍ମପୁର ଜେଲ୍ରେ। ପ୍ରଦୀପଙ୍କ ନାଁରେ ଗୋଳନ୍ତରା ଥାନାରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ରିମାଣ୍ଡରେ ନେଇ ଠକେଇ ଅଭିଯୋଗରେ ସମ୍ପୃକ୍ତି ନେଇ ପ୍ରଦୀପଙ୍କଠାରୁ ବିଭିନ୍ନ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। ଅନ୍ୟପଟେ ଗତକାଲି ଓଡ଼ିଶା ହାଇକୋର୍ଟ ପ୍ରଦୀପଙ୍କ ମାମଲାରେ ଭିଜିଲାନ୍ସ ବିଭାଗର ତଦନ୍ତକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି, ଯାହାକୁ ନେଇ ଏବେ ଆଶ୍ୱସ୍ତି ଅନୁଭବ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅନ୍ୟପଟେ ସ୍ୱାମୀଙ୍କୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ପ୍ରଦୀପଙ୍କ ପତ୍ନୀ ଗଣମାଧ୍ୟମକୁ ଜଣାଇଛନ୍ତି। ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ ଚାଲିବ, ଜଣଙ୍କର ଇଙ୍ଗିତରେ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଇଏ ଚାଲିବ, ଚ୍ୟାନେଲ ଚାଲିବ, ତ ତାର ତ ଦୁଃଖ ମୋତେ କିଛି ନାହିଁ। ଇଙ୍ଗିତରେ ଚାଲିବା କଥା ନୁହଁ, କାହା ଇଙ୍ଗିତରେ ଚାଲିବା କଥା ନୁହଁ। ଆଜି ଆପଣ ନିଜେ ଲଢିଛନ୍ତି ନିଜ ସ୍ୱାମୀଙ୍କ ପାଇଁ, କ'ଣ କହିବେ? ମୁଁ ତ ଗୋଟେ ଆଡଭୋକେଟ ହିସାବରେ ଇଏ ଫାଇଲ କରିଥିଲି, ତ ମୋର ବୋଧେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବା ପାଇଁ ସୁଯୋଗ ମିଳିଲା। ମୁଁ ଭାବିବି ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ଆପଣମାନେ ଜାଣିପାରିବେ, କିନ୍ତୁ ଯେଉଁଠି ଅନ୍ୟାୟ ହେବ ମୁଁ ସବୁବେଳେ ସେଇଠି ଥାଏ। ଆପଣମାନେ ଆଗରୁ ବି ଦେଖିଥିବେ, ଭବିଷ୍ୟତରେ ବି ଦେଖିବାକୁ ପାଇବେ। ମ୍ୟାଡମ୍, କ'ଣ କହିବେ? ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍କର୍ଟ କରି ଆଣିବା ବେଳେ ଖାଇବାକୁ ଦେଇନଥିଲେ ବୋଲି ସିଏ ତ ଆପଣମାନେ ଥିଲେ, ସିଏ ଅଭିଯୋଗ କଲେ ଖାଇବାକୁ ଦେଇନଥିଲେ, ସିଏ ମାନେ ତାଙ୍କୁ ପିଇବା ପାଇଁ ବି ପାଣି ଦେଇନଥିଲେ, ଖାଇବା ପାଇଁ ବି ଦେଇନଥିଲେ। ମେଡିକାଲ ଚେକଅପ୍ ତ ବହୁତ ଦୂରର କଥା, ମେଡିକାଲ ଚେକଅପ୍ରେ ତ ସେଇଟା ସେମାନେ ନ ମାନିକି ଆଣିଛନ୍ତି। ମେଡିକାଲ ଚେକଅପ୍ କଥା ତ ଏଇଠି ଉଠୁନି, କାହିଁକିନା ସେମାନେ ମେଡିକାଲ ଚେକଅପ୍ର ଅର୍ଡ଼ରଟାକୁ ନ ମାନିକି ହିଁ ଆଣିଛନ୍ତି। ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ପ୍ରଖ୍ୟାତ ଆଇନଜୀବୀ ଦୀପକ ପଟ୍ଟନାୟକ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି ଯେ ତାଙ୍କୁ ପୁଣି ଭୁବନେଶ୍ୱର ପ୍ୟାରେଣ୍ଟ କୋର୍ଟକୁ ପଠାଯାଉ, ସେଇଠି ସେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବେ ଏଜ୍ ପର୍ ଦି ଅର୍ଡର ଅଫ୍ ଦି ଏସ୍ଡିଜେଏମ୍ ଭୁବନେଶ୍ୱର ଅନ୍ 4/2021। ବରହମପୁର କାରାଗାରକୁ ଗଲେ ଯେହେତୁ ଏ କେସ୍ରେ ରିମାଣ୍ଡ ହେଲେ ସିଷ୍ଟମ ହେଉଛି ସେ କାରାଗାରକୁ ଯିବେ, ତା ପରବର୍ତ୍ତୀ ଅବସ୍ଥାରେ ଯାହା ଅର୍ଡର ହେବ ତାକୁ ଧରିକିରି କୋର୍ଟର ଅର୍ଡରକୁ ଧରିକି ସେ ଫଲୋଅପ୍ ହେବେ। ସାଧାରଣତଃ ଯେତେବେଳେ ପ୍ରଡକ୍ସନରେ ଆସନ୍ତି ତାଙ୍କୁ କୋର୍ଟରେ ନେଲା ପରେ ଜେଲ୍କୁ ନିଅନ୍ତି, ଜେଲ୍ରେ ତାଙ୍କର ଏଣ୍ଟ୍ରି ହୁଏ, କାରଣ ସିଏ ବର୍ତ୍ତମାନ ଏ ଜେଲ୍କୁ ତାଙ୍କର ଏଣ୍ଟ୍ରି ହେଲା, ଏ 3ଟା କେସ୍ରେ ପ୍ରଡକ୍ସନ ଏଣ୍ଟ୍ରି ହେବ, ସେଇ ପ୍ରଡକ୍ସନ ୱାରେଣ୍ଟ ଗୁଡ଼ାକ ଯେତେବେଳେ କେସ୍ ଆରମ୍ଭ ହେବ ସେଇ ସମୟରେ ପୁଣି ପ୍ୟାରେଣ୍ଟ କୋର୍ଟକୁ ଯିବ, ମାନ୍ୟବର ଅଦାଲତଙ୍କ ପାଖକୁ ଯିବ, ତାଙ୍କୁ ସେ ଜଜ୍ଙ୍କ ପାଖରେ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଲେ ମୁଁ ଯେଉଁ ଶାରୀରିକ ଅସୁସ୍ଥତା ଥିଲି, ମୋର କୌଣସି ଶାରୀରିକ ଅସୁସ୍ଥତାକୁ ଭୃକ୍ଷେପ କରିକିରି ମାନେ କେହି ଶୁଣିଲେ ନାହିଁ, ମୋତେ ଜବରଦସ୍ତି ଆଣିକିରି ମୋତେ ଗାଡ଼ିରେ ବସାଇଲେ, ବର୍ତ୍ତମାନ ମୋର ଅଣ୍ଟା ବ୍ୟଥା ହେଉଛି, ମୋର ଛାତି ପେନ୍ ହେଉଛି ଏବଂ ମୋର ଦେହର ଆଣ୍ଠୁ ପାଣ୍ଠୁ ସବୁ ପେନ୍ ହେଉଛି। ଯେଉଁ ଗାଡ଼ିରେ ଆଣିଛନ୍ତି ସେ ଗାଡ଼ିରେ ମୋତେ ଠିକ୍ ଗାଡ଼ିରେ ଠିକ୍ ବ୍ୟବସ୍ଥାରେ ମୋତେ ଅଣାଯାଇନି ଏବଂ ବର୍ତ୍ତମାନ 3:30 ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦିଆଯାଇନଥିଲା। ଜଣେ ମୁଦାଲ ଯଦି ସକାଳୁ ବାହାରିଲା ଜଳଖିଆ ଖାଇକିରି, ରାଇଟ୍ ଟୁ ଫୁଡ୍ ଇଜ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍, ତା'ର ଖାଇବା ଚିନ୍ତା ସେମାନେ କରିବା କଥା ଏସ୍କର୍ଟ, ତାକୁ 3:30 ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେଇନାହାନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ଏଗୁଡ଼ିକ ମାନ୍ୟବର ଅଦାଲତ ବିଚାରକୁ ନେଇକିରି ମୋ କେସ୍ ବିଚାର କରନ୍ତୁ ଏବଂ ମୋତେ ପୁଣି ଥରେ ଫେରାଇ ଦିଅନ୍ତୁ ଯେ ଭୁବନେଶ୍ୱରରେ ମୁଁ ଚିକିତ୍ସିତ ହେବି। ଡେମୋକ୍ରାସି ଡେଭଲପମେଣ୍ଟ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।